ଚଳିତ ବର୍ଷ ମୌସୁମୀ ବର୍ଷା ଅଭାବରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମି ପଡ଼ିଆ ପଡ଼ିଥିବା ବେଳେ କେତେକ ସ୍ଥାନରେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। ଘସିପୁରା ସ୍ଥିତ ବେଲବାହାଳି ପଞ୍ଚାୟତରେ ବର୍ଷା ଠିକ୍ ଭାବରେ ନ ହେବାରୁ ଚାଷୀକୁଳ ହତାଶ ହୋଇପଡ଼ିଛନ୍ତି। ନଦୀନାଳରୁ ମୋଟର ଯୋଗେ ପାଣି ମଡ଼ାଇ ଧାନ ରୁଆ କାର୍ଯ୍ୟ କରୁଥିଲେ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ବିଲ ଶୁଖିଯାଉଛି। ଚାଷୀମାନେ ସମବାୟ ସମିତିରୁ ଋଣ ନେଇ ଚାଷ କାର୍ଯ୍ୟ କରିଥିଲେ, ଏବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରତିକ୍ରିୟା କ'ଣ, ବିଲ ତ ସବୁ ଫାଟିଲାଣି। ଆମେ ହେଉଛି ଯେଉଁଠି ତଳା ଖଣ୍ଡେ ଖଣ୍ଡେ ପକାଇଥିଲୁ, ସେ ବି ପାଣି ଅଭାବ ଅସୁବିଧା। ଆଉ ପାଣି ହେଉଛି ବାଲ୍ଟିରେ ଆଣିକି ଛିଞ୍ଚିକି ତଳା ମାରିକି କେଉଁଠି ଯଦି ଟିକିଏ ଖାଲ ଜମି ଅଛି, ସେ ଖାଲ ଜମିକି ରୁଆ ରୁଇ କରୁଛୁ। ଆଉ ସବୁଆଡ଼େ ତ ପଡ଼ିଆ। ଆଉ ବେଲବାଲଟା ହେଉଛି ଚାଷର ହେଉଛି ଭଣ୍ଡାର, ଇଏ ବି ଆଜି ହେଉଛି ମରୁଭୂମିରେ ସମାନ ହେଇଛି। ଆଉ ଯଦି ସରକାର ଯଦି ଆର କିଛି ପ୍ରତିକାର ନ କରୁଛି, ଆଉ କେଉଁ ଲୋନ୍ ସୁଝିପାରିବୁ ନା କାହାକୁ କରିବୁ? ବ୍ୟବସ୍ଥା କ'ଣ, ପାଣିର ତ ସୁବିଧା ନାହିଁ, ଆଉ ତ ମରୁଡ଼ି, ବର୍ଷା ପାଣି ନାହିଁ ବୋଲି ଆମେ ଚାଷୀମାନେ ସବୁ ହଇରାଣ ହରକତ ହେଉଛୁ। ଆଉ ତଳା ତଳି ସବୁ ନାଲି ପଡ଼ିଲାଣି, ବିଲବାଡ଼ିରେ ପାଣି ନାହିଁ। ଆଉ ଜଳସେଚନ ସୁବିଧା ଥିଲେ ଚାଷୀ ଯାହା ବ୍ୟବସ୍ଥା କରିଥାନ୍ତା। ଆଉ ଜଳସେଚନ ସୁବିଧା ନାହିଁ, ପାଣି କେଉଁଠି ଅଛି? ବାଲ୍ଟିରେ ପାଣି ବାହିକି ତଳା ମାରିକି କ'ଣ କରିବେ? କାଦୁଅ ତ ବିଲରେ ପାଣି ନାହିଁ, କାଦୁଅ ହେଇପାରିବନି। କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ? ଆଉ ପ୍ରଶାସନ କ'ଣ, ଚାଷୀମାନଙ୍କର କିଛି ଗୋଟେ ଉପକୃତ କଲେ ଚାଷୀମାନେ କିଛି ଉପକୃତ ହୁଅନ୍ତେ। ଜଳସେଚନ ସୁବିଧା ନାହିଁ, କେନାଲର ସୁବିଧା ନାହିଁ, ଆଉ ସବୁବେଳେ ବର୍ଷା ପାଣି ଅନ୍ୟ ମାନେ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଏରା ଜଳସେଚନ ସୁବିଧା କରନ୍ତା, ତାହେଲେ ଚାଷୀମାନେ କିଛି ଉପକୃତ ହୁଅନ୍ତେ। ଚାଷ ନହେଲେ ଋଣ ସୁଝିବେ କେମିତି? ତେଣୁ ଚଳିତ ବର୍ଷ କୃଷି ଋଣ ଛାଡ଼ କରିବା ପାଇଁ ଶତାଧିକ ଚାଷୀ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ଆନନ୍ଦପୁର ବିଡିଓ ଏବଂ ବେଲବାହାଳି ପଞ୍ଚାୟତ ଗ୍ରାମସେବିକା ରାଜଶ୍ରୀ ସାହୁଙ୍କୁ ଅବଗତ କରାଯାଇଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଧାନ ତଳି ଓ ରୁଆ ଧାନ ମରିବାକୁ ବସିଲାଣି। ଆଗାମୀ ଦିନରେ ବର୍ଷା ନହେଲେ ଚଳିତ ଥର ବେଲବାହାଳି ପଞ୍ଚାୟତରେ ମରୁଡ଼ି ଘୋଷଣା କରିବା ପାଇଁ ଚାଷୀ ପରିବାର, ସ୍ଥାନୀୟ ସମାଜସେବୀ ଓ ଗ୍ରାମସେବକ ପ୍ରମୁଖ ଦାବି କରିଛନ୍ତି। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଏକାମ୍ର ମିଡିଆ।